ଇଏ ଯେଉଁ ମାନସିକତା ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଏବଂ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କ କିଛି ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଏଭଳି ଚିନ୍ତାଧାରାରୁ ସେ କ୍ଷାନ୍ତ ରହିବା ଉଚିତ। ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରେରିତ ସାଙ୍କ୍ସନ୍ ଏକ ସ୍କିମ୍, ଏବଂ ସେ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ବ୍ଲକକୁ ଏ ପଇସା ଦିଆହେଇଥିଲା। ଏବଂ ଯେତେବେଳେ ପଇସା ଦିଆହେଇଥିଲା ସେତେବେଳେ କ'ଣ ବଛା ହେଇଥିଲା କି ଏ ଜାଗାରେ ବିଧାୟକ ଅଛନ୍ତି ବିଜେପିର, ଇଏ ଜାଗାରେ ବିଧାୟକ ଅଛନ୍ତି କଂଗ୍ରେସର, ସମଗ୍ର ଓଡ଼ିଶାକୁ ଦିଆହେଇଥିଲା, ପ୍ରତି ପଞ୍ଚାୟତକୁ ଦିଆହେଇଥିଲା। ତ ସେ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି ଏବଂ ତା ପାଇଁ ଅର୍ଥର ପ୍ରବଧାନ କରାଯାଇକି ସ୍କିମ୍ କରାଯାଇକି କାର୍ଯ୍ୟକାରୀ କରାଯାଉଥିଲା। ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ମୋ ମତରେ, କାହିଁକି ଜନ ଅଭିମୁଖୀ କାର୍ଯ୍ୟକ୍ରମ ଏବଂ ଅଦ୍ୟାବଧି ରାଜ୍ୟ ସରକାର ସେ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି କି କୌଣସି ଟିପ୍ପଣୀ ମଧ୍ୟ କରିନାହାନ୍ତି। ତା ଅର୍ଥାତ୍ ସ୍କିମ୍ ଚାଲୁଅଛି, ଚାଲୁ ମଧ୍ୟ ରହିବ ଏବଂ ୟାର ଭବିଷ୍ୟତ କ'ଣ ହେବ ସେଇଟା ରାଜ୍ୟ ସରକାରଙ୍କର ହାତରେ କଥା, ସେ କ'ଣ ନିଷ୍ପତ୍ତି ନେଇ। କିନ୍ତୁ ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ସାଙ୍କ୍ସନ୍ ହୋଇଛି, ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଛି, ଅନୁମୋଦିତ ହୋଇଛି, ସେ କାମ ଜାରି ରହିବା ଉଚିତ। ନିଶ୍ଚିତ ଭାବରେ ଯେତେବେଳେ କ୍ଷମତାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗ୍ରିଭେନ୍ସ ଏକ ଭଲ କଥା, ଓଡ଼ିଶାର ଜନସାଧାରଣ ଗ୍ରିଭେନ୍ସ ଶୁଣିବା ଉଚିତ ଏବଂ ସେଇଟା ତାଙ୍କର ନିଜର ପ୍ରିୟୋରିଟି ବା ତାଙ୍କର ନିଜର ଚିନ୍ତାଧାରା, ତେଣୁ ତା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। କିଏ କହିଲେ ଶୁଣୁନଥିଲେ? ଆମେ ତ ପ୍ରତ୍ୟେକ ଶନିବାର ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସଦାବେଳେ ଗ୍ରିଭେନ୍ସରେ ଖୋଲା ହୋଇଥିଲା। ଇଏ ଯେଉଁ କଥା କହୁଛନ୍ତି କି ଶୁଣୁନାହାନ୍ତି, ଏଗୁଡ଼ା ଭୁଲ କଥା। ଆଉ ଆମେ ଯେତିକି ଭାରତୀୟ ଜନତା ପାର୍ଟି ଜାଣିଛୁ, ଇଏ ଛୋଟ କଥା କହି ବଡ଼ କଥା ହାଇଲାଇଟ୍ କରିବା ପାଇଁ ସଦାବେଳେ ଚାହିଁବେ। ଏଇଟା ଧାରାବାହିକ କଥା ତାଙ୍କର, ତେଣୁ ୟା ଦେହରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଯଦି ନୂଆ ନିର୍ବାଚିତ ହୋଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ଗ୍ରିଭେନ୍ସ ଶୁଣୁଛନ୍ତି, ଭଲ କଥା। ତ ଯେଉଁ କାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେପରି ଭାବରେ ଏଇ ମାନେ ରତ୍ନଭଣ୍ଡାରର ଆପଣ ଯିଏ ମାଟି ତଳେ ଥିଲେ ବି ତାଙ୍କୁ ବାହାର କରାଯାଏ। ଆଜ୍ଞା ଦେଖନ୍ତୁ, ଇଏ ଗୋଟାକ ରାଜନୀତିକ ଷ୍ଟେଟମେଣ୍ଟ। ରତ୍ନଭଣ୍ଡାର ଚାବିକୁ ନେଇକି ଯେତିକି ତର୍କ ବିତର୍କ କରାଯାଉଛି ଗଣମାଧ୍ୟମରେ ବା ଆଲୋଚନା କରାଯାଉଛି, ଏହାର କୌଣସି ଆକ୍ଚୁଆଲି ଆବଶ୍ୟକତା ହିଁ ନାହିଁ, ଆରମ୍ଭରୁ ବି ନଥିଲା। ଏବେଳ କେବଳ ଗୋଟେ ଜନସାଧାରଣ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏଭଳିଆ ଉକ୍ତି ରଖାଯାଉଛି। ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା, କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ, ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି, ସାମ୍ନାରେ ହେଇକି ଅଛି। ତ ନୁଚେଇ ନଗଲା କିଏ, ନେଇଗଲା କିଏ, ଖାଇଗଲା କିଏ, ଇଏ ଗୋଟେ ଓଡ଼ିଶାର ଜନସାଧାରଣକୁ ଗୋଟେ ଭ୍ରାନ୍ତ ଧାରଣା ଦିଆହେଉଛି କି ରତ୍ନଭଣ୍ଡା ଚାବି ବୋଧେ କିଏ ନୁଚେଇକି ନେଇଯାଇଛି। ଏମିତି କାହାରି ସତ୍ସାସ ନେଇ କିଏ ନୁଚେଇକି ନେଇଯିବ, କିଏ କୁଆଡ଼େ ନେଇ ପଳେଇଯିବ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଏଭଳିଆ ହୀନମନ କାର୍ଯ୍ୟକ୍ରମ କେହି କରିବେନି। ଇଏ ଗୋଟେ ମନଗଡ଼ା କାହାଣୀ ଲୋକଙ୍କୁ ବୁଝାଇବା ପାଇଁ, ଆଜି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇଯାଇଛି, ବୋଧେ ଆମେ ଚୋରକୁ ଧରିକି ନେଇକି ଆସିବୁ, ଗୋଟେ ମନଗଡ଼ା କାହାଣୀ ସବୁ।